ବାପାଙ୍କ ଜନ୍ମଦିନ ଗୋଶାଳାରେ ପାଳନ, ପୁଅଙ୍କ ନିଆରା ପ୍ରୟାସ ଚର୍ଚ୍ଚାରେ। ଆଜିକାଲି ଜନ୍ମଦିନ ପାଳନ ମାନେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ସପିଂ ମଲରେ ଉତ୍ସବର ଆୟୋଜନ। କିନ୍ତୁ ସାଲେପୁର ଅଞ୍ଚଳର ଜଣେ ଯୁବକ ନିଜ ବାପାଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଆଙ୍କ ପ୍ରତି, ଗୋମାତା ପ୍ରତି କିଛି ଅବହେଳା ହେଇଯାଉଛି। ତେଣୁକରି ଏ ସମାଜରେ ମାନେ ଗୋ ଚାଲାଣ ହେଉଛି, ଇଏ ହେଉଛି। କିନ୍ତୁ ଆମର ହିନ୍ଦୁ ସମାଜରେ ଯଦି ଆମର ଏଇ ମୋ ପରି କିଛି ଯଦି ଭାଇ କିଛି ଇଏ କରନ୍ତି, ଆଗକୁ ହାତ ବଢ଼ାନ୍ତି, ଏ ଜିନିଷ ବହୁତ ରୋକାଯାଇପାରିବ। ଆଜିର ସମୟରେ ଜନ୍ମଦିନ ପାଳନର ଧାରା ବଦଳି ଯାଇଥିବା ବେଳେ ସାଲେପୁର ଅଞ୍ଚଳର ଜଣେ ଯୁବକ ନିଜ ବାପାଙ୍କ ଜନ୍ମଦିନକୁ ସେବା ଓ ସମାଜ ପ୍ରତି ଦାୟିତ୍ୱବୋଧ ସହ ପାଳନ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବୃତ୍ତିରେ ସେ ଜଣେ ଦହିବରା ବ୍ୟବସାୟୀ। ନିଜ ପରିଶ୍ରମରେ ପରିବାର ଚଳାଉଥିବା ଏହି ଯୁବକ ବାପାଙ୍କ ଜନ୍ମଦିନକୁ କୌଣସି ହୋଟେଲ କିମ୍ବା ଭୋଜି ଭାତରେ ନୁହେଁ, ବରଂ ଏକ ଗୋଶାଳାରେ ପାଳନ କରିଥିଲେ। ସେଠାରେ ଥିବା ବୃଦ୍ଧ ଓ ଅସହାୟ ଗୋମାତାମାନଙ୍କୁ ଚୋକଡ଼, କୁଣ୍ଡା, ନଡ଼ା ଓ ଅନ୍ୟାନ୍ୟ ପୌଷ୍ଟିକ ଖାଦ୍ୟ ଖୁଆଇ ବାପାଙ୍କ ଜନ୍ମଦିନକୁ ସ୍ମରଣୀୟ କରିଥିଲେ। ତାଙ୍କର ଏହି ନିଆରା ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିବା ସହ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ବାପାଙ୍କ ପ୍ରତି ସମ୍ମାନ ଓ ସମାଜ ପ୍ରତି ସେବାଭାବର ଏହି ଅନନ୍ୟ ଉଦାହରଣ ବର୍ତ୍ତମାନ ସାଲେପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯଦି ଗୋଶାଳାକୁ ଆପଣମାନେ ଚାହୁଁଛନ୍ତି କି ଆସିବା ପାଇଁ ଏବଂ ସହାୟତାର ହାତ ବଢ଼ାଇବା ପାଇଁକା, ତାହେଲେ ମୁଁ ମୋର ମୋବାଇଲ ନମ୍ବର ମୁଁ କହୁଛି, 9439506158। ଏଇଟା ହେଉଛି ମାହାଙ୍ଗାର ମାହାଙ୍ଗା ବ୍ଲକର କୟରପୁର ଗ୍ରାମ ଏବଂ ଉଷୁମା ପଞ୍ଚାୟତ। ଆପଣ ମାହାଙ୍ଗା ପୋଲିସ ଷ୍ଟେସନ ପାଖରେ ପହଞ୍ଚି ପାରିଲେ ସେଠୁ ଆସି ମାତ୍ର 1.5 କିଲୋମିଟର ଏଠି ଆସି ପହଞ୍ଚି ପାରିବେ। ଆଜି କେତେ ତମ ଜନ୍ମଦିବସ ଆପଣ? ଜନ୍ମଦିନ ତ ମୋତେ ଆଜି ମୁଁ ଏତେ ତ ମନେ ପଡ଼ିବନି, କିନ୍ତୁ ବୟସ ଆଜି 77 ହେଇଗଲାଣି। ମୁଁ ନିଷ୍ପତ୍ତି ନେଲା ଯେ ମୋ ବାପାର ଜନ୍ମଦିନରେ ଗୋମାତାକୁ କିଛି ଦାନ କରିବି। ତେଣୁ ପୁଅ ନେଇକି ଆସିଛି ଛଣ, ଦାନା ସବୁ ହେଲା, ଆଜି ଗୋମାତାକୁ ଦେବ। କିନ୍ତୁ ପୁଅ ପୁଅ ମୋର ନୁହଁ, ଏମିତି ଭାଗ୍ୟରେ ବହୁତ କମ୍ ପୁଅ ମିଳେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର 24/7 ନ୍ୟୁଜ୍।